ଚିକିତ୍ସାରେ ଚରମ ଅବହେଳା, ଦୁଇ ଦିନରେ ଚାଲିଗଲା ଦୁଇ ଦୁଇଟି କଅଁଳ ଜୀବନ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଆଜି ଅପରାହ୍ନରେ ପୁଣି ଏକ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ। ଗତକାଲି ଏକ ନବଜାତ ଶିଶୁର ଚିକିତ୍ସା ଅବହେଳାରେ ମୃତ୍ୟୁର ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେବାର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ସମାନ ଘଟଣା, ଯାହା ଜିଲ୍ଲାର ଚିକିତ୍ସା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେଲେ ପେନ୍ ନା ହେଲା, ବେଲେ ଦୁଇ ଦିନ ରହିଲେ, ଦୁଇ ତିନ ଦିନ ରହିଲେ, ଫେର୍ ଧୀରେ ଧୀରେ କରି ହେଲା। ବେଲେ କାଲି ଅପରେସନ୍ କର୍ମା 9 ବଜେ କହିଲି ଆଜିକା, ବେଲେ ଫେର୍ ଦୁଃଖଟା ଟିକେ ଆସିଲା 3 ବଜେ ଆଡ଼କେ। ବେଲେ ଅପରେସନ୍ ନା କରିକି ନର୍ମାଲ ହେବା ହେନ୍ତା କହିଲି, ଖରାପ ହେଇଗଲେ ଗୋ। ଲଖନପୁର ବ୍ଲକ ରେଙ୍କୁଲି ଗାଁର ତପସ୍ୱିନୀ ତାଣ୍ଡିଆ ଓ ରତି ବଗର୍ତ୍ତିଙ୍କୁ ଆଶାକର୍ମୀଙ୍କ ସହ ପରିବାର ଲୋକେ ଗତ ବୁଧବାର ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ବୁଧବାର ରାତିରେ ତପସ୍ୱିନୀଙ୍କୁ ଅସହ୍ୟ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କୁ ଅବଗତ କରାଇଥିଲେ। ଏନେଇ ଦିଦି ଡାକ୍ତରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ। ଡାକ୍ତର ଓ ନର୍ସଙ୍କ ଏହି ଦାୟିତ୍ୱହୀନତା ଏବଂ ଅବହେଳା ଯୋଗୁଁ ଗୁରୁବାର ସକାଳେ ଜନ୍ମ ହୋଇଥିବା ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଶୁକ୍ରବାର ସକାଳେ ରତି ବଗର୍ତ୍ତିଙ୍କୁ ଯନ୍ତ୍ରଣା ହେବାରୁ ଆଶା ଦିଦି ପୁଣି ଡାକ୍ତର ନର୍ସମାନଙ୍କୁ ଏ ବିଷୟରେ ଜଣାଇଥିଲେ। ତେବେ ଅପରେସନ୍ କରିବାର ସମୟ ହୋଇନାହିଁ ବୋଲି କହିଥିଲେ ଡାକ୍ତର ଓ ନର୍ସ। ଫଳରେ ଅସ୍ତ୍ରୋପଚାର ବିନା ଆଜି ଅପରାହ୍ନରେ ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ରତି। କାନ୍ଦି କାନ୍ଦି ପାଗଳ ପ୍ରାୟ ହୋଇଗଲେଣି ଦୁଇଟି ପରିବାର। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ସେହିଭଳି କିଛି ଅଭିଯୋଗ ଆସିନାହିଁ, ଯଦି ଏଭଳି ଘଟଣା ଘଟିଥାଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 15 ତାରିଖ ଥିଲା ସାର୍, ମୁଁ 15 ତାରିଖରେ ଆଣିଥିଲି। 15 ତାରିଖ ଆଣିଥିଲେ ହେଲେ ଶତପଥୀ ସାର୍ କହିଲେ କି ନାଇଁ ଟାଇମ୍ ତ ହୋଇନି, ଆଉ 7-8 ଦିନ ପରେ ଆଣିବୁ, ଏବେ ତ କିଛି ହୋଇନି, ରାସ୍ତା ଖୋଲିନି କହିଲେ। ତାପରେ ମୁଁ ଆଣିଲି ବୋଲେ 7 ଦିନ ପରେ ଆଣିଲି ବୋଲେ ସେ ପ୍ରଧାନ ସାର୍ ଫେରେ ଅଲ୍ଟ୍ରାସାଉଣ୍ଡ କଲେ ହେଲେ ସାର୍ କହିଲେ କି ପାଣି ଟିକେ କମ୍ ଅଛି, ଆଉ ଯଦି ନର୍ମାଲ ହେଲା ଛୁଆକୁ ବାଧା ହେବ କହିଲେ। ବୋଲେ ସେ କାଲି ସାର୍ ଅପରେସନ୍ ଆଜି କରବା ଲାଗି କହିଲେ। ବୋଲେ ଆଜି ଦେଖିଲୁ ବୋଲେ ସାର୍ କହିଲେ କି ରାସ୍ତା ଖୋଲି ଯାଇଛି ଆଉ ସବୁ ଠିକ୍ ଅଛି କହିଲେ। ସବୁ ଠିକ୍ ହେଇସାରିଲା ସାର୍, ପଛେ ଛୁଆ ନର୍ମାଲ ହେଲା, ଫେରେ ଡେଥ୍ ହେଇକିରି ବାହାରିଲା ସାର୍। ତ ମୁଁ ଜାଣିନି, ଆପଣମାନେ କହୁଛନ୍ତି ମୁଁ ଏବେ ଖବର ପାଉଛି। ଆକ୍ଚୁଆଲି ମୁଁ ତଦନ୍ତ କରିକି ଦେଖିବି ତଦନ୍ତରେ କ'ଣ ହେଇଛି ଘଟଣା, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ ସବୁ ତଦନ୍ତ କରିବି, ଆଶାକୁ ଯଦି ସେମିତି ଦୁର୍ବ୍ୟବହାର ହେଇଥିବ ତାହେଲେ ନିଶ୍ଚିତ ଭାବରେ ସେ ନର୍ସ ହଉ ବା ଡାକ୍ତର ହଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଏବଂ ନର୍ସଙ୍କ ଖାମଖିଆଲି କାର୍ଯ୍ୟ ଯୋଗୁଁ 2 ଦିନରେ 2 ଜଣ ଶିଶୁ ଆଖି ବୁଝିଲେ। ତଦନ୍ତ ତ ନିଶ୍ଚିତ କରାଯିବ, ପ୍ରଶ୍ନ ହେଉଛି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁ ଡାକ୍ତର ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ତ? ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।